ଗୋଟେ ପିମ୍ପୁଡ଼ିଟିଏ ରହୁଥିଲା। ସେ ଦିନେ ସକାଳୁ ସକାଳୁ ଖାଦ୍ୟ ସଂଗ୍ରହ କରିବା ପାଇଁ ଯାଉଥିଲା। ସେହି ସମୟରେ ହଠାତ୍ ନଈରେ ଗୋଡ଼ ଖସିଯାଇ ସେ ପାଣିରେ ଭାସିଗଲା। ତାପରେ ସେ ବହୁତ ଜୋରରେ ଚିତ୍କାର କରିବାରେ ଲାଗିଲା। ମତେ ବଞ୍ଚାଅ, ମତେ ବଞ୍ଚାଅ! କିଏ କୋଉଠି ଅଛ? ମତେ ବଞ୍ଚାଅ! ମୁଁ ପାଣିରେ ଭାସି ଯାଉଛି। ମତେ ବଞ୍ଚାଅ, ରକ୍ଷା କର ମତେ। ଏହିଭଳି ଭାବରେ ଚିତ୍କାର କରୁଥିଲା। ସେହି ଜଙ୍ଗଲରେ ଗୋଟିଏ ପକ୍ଷୀଟିଏ ରହୁଥିଲା। ପିମ୍ପୁଡ଼ିକୁ ପାଣିରେ ଭାସୁଥିବାର ସେ ଦେଖିଲା। ତାପରେ ସାଙ୍ଗେ ସାଙ୍ଗେ ଗୋଟି ପତ୍ର ଛିଣ୍ଡାଇ ସିଧା ଉଡ଼ିଯାଇ ପିମ୍ପୁଡ଼ି ପାଖରେ ପକାଇ ଦେଲା। ତାପରେ ପିମ୍ପୁଡ଼ିଟି ଧୀରେ ଧୀରେ ପତ୍ର ସାହାଯ୍ୟରେ ଯାଇ ନଈ କୂଳରେ ପହଞ୍ଚିଲା। ତାପରେ ପିମ୍ପୁଡ଼ିଟି ପକ୍ଷୀ ପାଖକୁ ଯାଇ ପକ୍ଷୀକୁ ବହୁତ ବହୁତ ଧନ୍ୟବାଦ ଦେଲା। ପକ୍ଷୀ ଭାଇ, ମୁଁ ତମର ଋଣ କେବେ ଶୁଝି ପାରିବିନି। ତମକୁ ବହୁତ ବହୁତ ଧନ୍ୟବାଦ। ତାପରେ ସେମାନେ ନିଜ ନିଜ କାମରେ ଚାଲିଗଲେ। ଏମିତି କିଛି ଦିନ ପରେ ସେଇ ଜଙ୍ଗଲକୁ ଗୋଟିଏ ଶିକାରୀ ଶିକାର କରିବାକୁ ଆସିଲା। ସେହି ସମୟରେ ପକ୍ଷୀଟି ଗୋଟି ଗଛ ଡାଳରେ ଶୋଇଥାଏ। ପକ୍ଷୀକୁ ଦେଖି ଶିକାରୀଟି ଶିକାର କରିବ ବୋଲି ତା ଜାଲକୁ ପକ୍ଷୀ ଆଡ଼କୁ ଫୋପାଡ଼ିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ପିମ୍ପୁଡ଼ିଟି ଦେଖିଦେଲା। ଆରେ, ଇଏ କଣ? ଇଏ ତ ପକ୍ଷୀକୁ ମାରିବାକୁ ଯାଉଛି। ମୁଁ ଯାଏ, କିଛି ଗୋଟେ କରେ। ତାପରେ ସେ ଧୀରେ ଧୀରେ ଯାଇ ସେହି ଶିକାରୀର ଗୋଡ଼ରେ ଜୋରକି କାମୁଡ଼ି ଦେଲା। ଶିକାରୀଟି ଚିତ୍କାର କରି ଉଠିଲା। ଇଲୋ ବୋଉଲୋ, ଇଲୋ ବୋଉଲୋ, ଇଲୋ ବୋଉଲୋ! ଶିକାରୀର ପାଟି ଶୁଣି ପକ୍ଷୀଟି ସାଙ୍ଗେ ସାଙ୍ଗେ ସେଠାରୁ ଉଡ଼ି ପଳାଇଗଲା। ଏହିପରି ଭାବରେ ପକ୍ଷୀ ଆଉ ପିମ୍ପୁଡ଼ି ଦୁହେଁ ଦୁହିଁଙ୍କୁ ସାହାଯ୍ୟ କଲେ। ପ୍ରଥମେ ଯେହେତୁ ପକ୍ଷୀଟି ପିମ୍ପୁଡ଼ିକୁ ସାହାଯ୍ୟ କରିଥିଲା, ତେଣୁ ପକ୍ଷୀର ଅସୁବିଧା ବେଳକୁ ପିମ୍ପୁଡ଼ି ମଧ୍ୟ ତାକୁ ସାହାଯ୍ୟ କଲା। ତେଣୁକରି ସାଙ୍ଗମାନେ, ଯଦି କେହି ଅସୁବିଧାରେ ପଡ଼ିଥିବାର ଦେଖିବ, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ତାକୁ ସାହାଯ୍ୟ କରିବ। ତାହେଲେ ଯାଇ ଯଦି ତମେ ଅସୁବିଧାରେ ପଡ଼ିଥାଅ, ତେବେ କେହି ନା କେହି ତମକୁ ନିଶ୍ଚୟ ସାହାଯ୍ୟ କରିବେ।